यथैधंसि समिद्धोऽग्निः भस्मसात् कुरुतेऽर्जुन ज्ञानाग्नि सर्वकर्माणि भस्मसात् कुरुते तथा। ଏଇ ଶ୍ଲୋକରେ ଭଗବାନ ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ଦେଇଛନ୍ତି ଅର୍ଜୁନଙ୍କୁ ଜ୍ଞାନର ମାହାତ୍ମ୍ୟ ବିଷୟରେ। ଭଗବାନ କହିଛନ୍ତି, ଯେମିତି ପ୍ରଜ୍ୱଳିତ ଅଗ୍ନି ଇନ୍ଧନକୁ ସମ୍ପୂର୍ଣ୍ଣ ରୂପେ ଭସ୍ମସାତ କରିଦେଇଥାଏ, ସେହିପରି ଜ୍ଞାନ ରୂପୀ ଅଗ୍ନି ସମସ୍ତ କର୍ମକୁ ଭସ୍ମସାତ କରିଦିଏ। ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା। ଯେମିତି ଅଗ୍ନିରେ ପଡ଼ିଥିବା ସମସ୍ତ ପ୍ରକାରର ଇନ୍ଧନକୁ ଅଗ୍ନି ସମ୍ପୂର୍ଣ୍ଣ ରୂପେ ଭସ୍ମ କରିଦିଏ, ଇନ୍ଧନର କୌଣସି ଅସ୍ତିତ୍ୱ ହିଁ ରହେ ନାହିଁ, ସେହିପରି ତତ୍ତ୍ୱରୂପୀ ଅଗ୍ନି ମନୁଷ୍ୟର ସମସ୍ତ ସଞ୍ଚିତ, ପ୍ରାରବ୍ଧ ଆଉ କ୍ରିୟମାଣ ତିନି ପ୍ରକାର କର୍ମକୁ ଭସ୍ମ କରିଦିଏ। ବାସ୍ତବରେ ସମସ୍ତ କ୍ରିୟା ପ୍ରକୃତି ଦ୍ୱାରା ହିଁ ହୋଇଥାଏ। ଯେତେବେଳେ ମନୁଷ୍ୟ ସେଇ କ୍ରିୟା ସହିତ ନିଜର ସମ୍ବନ୍ଧ ଯୋଡ଼ି ଦିଏ, ସେତେବେଳେ ତାହା କର୍ମ ହୋଇଯାଏ। ନାଡ଼ିରେ ରକ୍ତ ପ୍ରବାହ ହେବା, ଶରୀର ବାଳକ ଅବସ୍ଥାରୁ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଯିବା, ନିଶ୍ୱାସ ପ୍ରଶ୍ୱାସ ନେବା, ଭୋଜନର ପାଚନ ପ୍ରକ୍ରିୟା, ଏମିତି ସମସ୍ତ କର୍ମ ପ୍ରକୃତି ହିଁ କରିଥାଏ। କିନ୍ତୁ ମନୁଷ୍ୟ ନିଜ ସମ୍ବନ୍ଧ ଯୋଡ଼ି କହେ, ମୁଁ ଖାଇଲି, ମୁଁ ଦେଖିଲି, ମୁଁ ଗଲି, ମୁଁ ବଡ଼ ହେଲି। ଏହି ସମ୍ବନ୍ଧ ଯୋଡ଼ି ଦେବାରୁ ସେ କ୍ରିୟା ଗୁଡ଼ିକ କର୍ମରେ ପରିଣତ ହୋଇଯାଏ। ମନୁଷ୍ୟ ଜନ୍ମ ଜନ୍ମରୁ ନିଜର କର୍ମର ଫଳସ୍ୱରୂପ ବହୁତ ସଞ୍ଚିତ କର୍ମ ରଖିଥାଏ, ସଞ୍ଚିତ କର୍ମ ଯେଉଁଗୁଡ଼ା ଏବେ ଯାଏଁ ଫଳଦାୟୀ ହେଇନି। ଆଉ ମନୁଷ୍ୟ ଚାହିଁଲେ ସେ ସଞ୍ଚିତ କର୍ମକୁ ବ୍ୟବହାର କରି ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇପାରେ, କିନ୍ତୁ ଏହା ପାଇଁ ତାକୁ ବହୁତ ଜନ୍ମ ଲାଗିଯିବ। କିନ୍ତୁ ଥରେ ଆତ୍ମବୋଧ ବା ଆତ୍ମଜ୍ଞାନର ଅଧିକାରୀ ହେଇଗଲେ ମନୁଷ୍ୟର ସମସ୍ତ ସଞ୍ଚିତ କର୍ମ ନିଜେ ନିଜେ ହିଁ ନଷ୍ଟ ହେଇଯାଏ, କାରଣ ସେ କର୍ମ ସହିତ ଆଉ ମନୁଷ୍ୟର ସମ୍ବନ୍ଧ ନଥାଏ। ସେହିପରି ଥରେ ଆତ୍ମଜ୍ଞାନ ହେଇଗଲେ ମନୁଷ୍ୟର ଅହଙ୍କାର ବା କର୍ତ୍ତବ୍ୟର ଅଭିମାନ ଆଉ ରହେନି। ତେଣୁ ଯେତିକି ଆଗାମୀ କର୍ମ, ଆଗକୁ ଯେଉଁ ସବୁ କର୍ମ ବି କରିବ, ସେଇ କର୍ମ ସହିତ ମନୁଷ୍ୟର କୌଣସି ସମ୍ବନ୍ଧ ରହିବନି। ତ କ'ଣ ହବ? ସବୁ ଯାକ କର୍ମ ଅକର୍ମ ହିଁ ହେଇଯିବ ଆଉ ରହିଲା ପ୍ରାରବ୍ଧ କର୍ମ। ଯେତେବେଳେ ମନୁଷ୍ୟ ତତ୍ତ୍ୱଜ୍ଞାନ ଜାଣିଦିଏ, ସେ କର୍ମ ସହିତ ତାର କୌଣସି ସମ୍ପର୍କ ରହେନି। ତେଣୁ ପ୍ରାରବ୍ଧ କର୍ମ ତ ରହିବ, କିନ୍ତୁ ପ୍ରାରବ୍ଧ କର୍ମ ଯୋଗୁଁ ନା ମନୁଷ୍ୟ ସୁଖ ନା ଦୁଃଖର ଉପଲବ୍ଧି କରିବ। ତେଣୁ ପ୍ରାରବ୍ଧ କର୍ମ ବି ମନୁଷ୍ୟକୁ କୌଣସି ରୂପେ ଇମ୍ପାକ୍ଟ କରିପାରିବନି। ଯେତେବେଳେ ଜ୍ଞାନ ରୂପୀ ଅଗ୍ନି ସମସ୍ତ କର୍ମକୁ ଧ୍ୱଂସ କରିଦେବ, କ'ଣ ରହିଯିବ? ଖାଲି କ୍ରିୟା ହିଁ ରହିଯିବ। ମାନେ ମନୁଷ୍ୟ ପାଇଁ ତାହା ଅକର୍ମ ହିଁ ରହିଯିବ ଆଉ ମନୁଷ୍ୟ ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତ ବି ହେଇଯିବ। ଓମ୍ ନମୋ ଭଗବତେ ବାସୁଦେବାୟ।